ହ୍ୟାଲୋ ଏଭରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆମେ ଆଲୋଚନା କରୁଥିଲା +3 fourth semester, +3 fourth semester political science ଅନର୍ସର ତୁମର କୋର୍ ପେପର୍ 8। ତ ୟୁନିଟ୍ 1କୁ ଆମେ ଆଲୋଚନା କରୁଥିଲା, ଯେଉଁଟାକି ପ୍ରଥମ ଚାପ୍ଟର ଓ ଦ୍ୱିତୀୟ ଚାପ୍ଟର ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିସାରିଛୁ। ଆଉ ଆଜି ଆମେ ଯେଉଁଟାକି ତୃତୀୟ ଚାପ୍ଟର ୟୁନିଟ୍ 1ରେ ରହିଅଛି, ବୁଝିଲା, ଭାରତରେ ସାମାଜିକ ନ୍ୟାୟ ସକାରାତ୍ମକ କାର୍ଯ୍ୟ, social justice in India affirmative action, ବୁଝିଲା। ତ ଏଟାକୁ ଆମେ ଆଲୋଚନା କରିବା, ଭାରତରେ ସାମାଜିକ ନ୍ୟାୟ ସକାରାତ୍ମକ କାର୍ଯ୍ୟ। ତ ଦେଖ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ ପିଲାମାନେ, ଆରମ୍ଭ କରିବା। ତ ଦେଖ, ଭାରତରେ ସାମାଜିକ ନ୍ୟାୟ, ସୋସିଆଲ ଜଷ୍ଟିସ୍ ଇନ୍ ଇଣ୍ଡିଆ, ଭାରତରେ ସାମାଜିକ ନ୍ୟାୟ ତ ଆଲୋଚନା କରିବା। ଦେଖ, ସାମାଜିକ ନ୍ୟାୟ ମାନେ କ'ଣ ବୋଲେ ନା, ସମାଜରେ ଥିବା ସମସ୍ତ ଲୋକଙ୍କୁ ସମାନ ସୁଯୋଗ, ସମାନ ଅଧିକାର, ସମ୍ମାନପୂର୍ଣ୍ଣ ଜୀବନ ଓ ବଞ୍ଚନାବିହୀନ ଅବସ୍ଥାରେ ରହିବା ସୁନିଶ୍ଚିତ କରାଇବାକୁ ଯେ ଚେଷ୍ଟା କରେ, ତାହାକୁ କୁହାଯାଇଥାଏ ସାମାଜିକ ନ୍ୟାୟ, ବୁଝିଲା। ତ ଦେଖ, ସାମାଜିକ ନ୍ୟାୟ ମାନେ କ'ଣ ନା, ସମାଜରେ ଥିବା ସମସ୍ତ ଲୋକଙ୍କୁ ସମାନ ସୁବିଧା ସୁଯୋଗ ଦେବା, ସମାନ ଅଧିକାର ପ୍ରଦାନ କରାଯାଉଥିବା, ସମ୍ମାନର ଜୀବନ ବଞ୍ଚିବାକୁ ଦିଆଯାଉଥିବା ଏବଂ ବଞ୍ଛନା ବିହୀନ ଅବସ୍ଥାରେ ରହିବା ସୁନିଶ୍ଚିତ କରାଇବାକୁ ଯିଏ ଚେଷ୍ଟା କରେ, ତାହାକୁ ସାମାଜିକ ନ୍ୟାୟ ବୋଲି କୁହାଯାଇଥାଏ। ଭାରତରେ ସମ୍ବିଧାନ ସାମାଜିକ ନ୍ୟାୟକୁ ରାଷ୍ଟ୍ରର ମୌଳିକ ଲକ୍ଷ୍ୟ ଭାବରେ ଘୋଷଣା କରିଛି। ତ ଦେଖ, ଭାରତରେ ସମ୍ବିଧାନ ସାମାଜିକ ନ୍ୟାୟକୁ ରାଷ୍ଟ୍ରର ମୌଳିକ ଲକ୍ଷ୍ୟ ଭାବରେ ଘୋଷଣା କରିଛି। ପିଲାମାନେ, ଭାରତ ସମ୍ବିଧାନ ସାମାଜିକ ନ୍ୟାୟକୁ ରାଷ୍ଟ୍ରର ମୌଳିକ ଲକ୍ଷ୍ୟ ଭାବରେ ଘୋଷଣା କରିଛି। ଭାରତରେ ସାମାଜିକ ନ୍ୟାୟର ଅର୍ଥ କ'ଣ? ତ ଦେଖ, ଭାରତରେ ସାମାଜିକ ନ୍ୟାୟର ଅର୍ଥ ହେଉଛି ଯେ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ, ଭାଷା, ଅଞ୍ଚଳ ଆଦି ଆଧାରରେ ହେଉଥିବା ଅସମାନତା ଦୂର କରାଯିବା। ଏଇଟା ହେଉଛି ସାମାଜିକ ନ୍ୟାୟର ଅର୍ଥ। ନେକ୍ସଟ କ'ଣ ରହିଛି? ବଞ୍ଚିତ ଓ ଦୁର୍ବଳ ବର୍ଗଙ୍କୁ ସୁରକ୍ଷା ଓ ସୁବିଧା ଦିଆଯିବ। ଏଇଟା ଗୋଟେ ତାର ଅର୍ଥ। ନେକ୍ସଟ ରହିଛି, ପ୍ରତ୍ୟେକ ନାଗରିକଙ୍କୁ ଗୌରବମୟ ଜୀବନ ଦେବା ଆବଶ୍ୟକ। ତ ବୁଝିଲା, ଭାରତରେ ସାମାଜିକ ନ୍ୟାୟର ଅର୍ଥ କ'ଣ ନା ଏଇଟା, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଅଞ୍ଚଳ ଆଦି ଆଧାରରେ ହେଉଥିବା ଅସମାନତା ଦୂର କରାଯିବା ହେଉଛି ସାମାଜିକ ନ୍ୟାୟର ଅର୍ଥ, ବୁଝିଲା। ନେକ୍ସଟ କ'ଣ ରହିଛି ଦେଖ, ସମ୍ବିଧାନରେ ସାମାଜିକ ନ୍ୟାୟର ସ୍ଥାନ। ସମ୍ବିଧାନରେ ସାମାଜିକ ନ୍ୟାୟର ସ୍ଥାନ ନା ପ୍ରାରମ୍ଭିକା, ପ୍ରିଏମ୍ବଲ, ବୁଝିଲା। ତ ନ୍ୟାୟ ଯେଉଁଟାକି ସାମାଜିକ, ଆର୍ଥିକ ଓ ରାଜନୈତିକ ଦେବା ଭାରତର ମୂଳ ଲକ୍ଷ୍ୟ ଅଟେ ଏଇଟା ପିଲାମାନେ। ତ ନେକ୍ସଟ କ'ଣ ରହିଛି? ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି ସମାନତା ଅଧିକାର, ଅସ୍ପୃଶ୍ୟତା ଦୂରୀକରଣ, ଭେଦଭାବ ବିରୋଧ, ଧର୍ମ ସ୍ୱାଧୀନତା। ତ ଏହି ଅଧିକାର ଗୁଡ଼ିକ ସାମାଜିକ ନ୍ୟାୟକୁ ସୁଚିନ୍ତିତ କରିଥାଏ, ବୁଝିଲା। ଏ ଯେଉଁ ଚାରୋଟି ଅଧିକାର ରହିଛି ପିଲାମାନେ, ଏଠି ଦେଖ, ଚାରୋଟି ଅଧିକାର, ଯେଉଁଠି ସମାନତାର ଅଧିକାର, ଅସ୍ପୃଶ୍ୟତା ଦୂରୀକରଣ, ଭେଦଭାବ ବିରୋଧ, ଧର୍ମ ସ୍ୱାଧୀନତା, ଏ ଯେଉଁ ରହିଅଛି, ଏଇଟା ହେଉଛି ଏହି ଅଧିକାର ଗୁଡ଼ିକ ସାମାଜିକ ନ୍ୟାୟକୁ ସୁଚିନ୍ତିତ କରିଥାଏ ପିଲାମାନେ, ବୁଝିଲା। ନେକ୍ସଟ, ନିର୍ଦ୍ଦେଶକ ନୀତି। ନିର୍ଦ୍ଦେଶକ ନୀତି, ଡାଇରେକ୍ଟିଭ ପ୍ରିନ୍ସିପଲ୍। ତ ଦେଖ, ଆର୍ଥିକ ସମାନତା କମାଇବା, ଦୁର୍ବଳ ବର୍ଗଙ୍କ ପାଇଁ ସୁରକ୍ଷା ପ୍ରଦାନ କରିବା, ସମାନ କାମ ପାଇଁ ସମାନ ଦରମା ଦେବା, ଶିକ୍ଷା ଓ ସ୍ୱାସ୍ଥ୍ୟର ସୁରକ୍ଷା କରିବା, ଏଇଟା ହେଉଛି ନିର୍ଦ୍ଦେଶକ ନୀତି, ବୁଝିଲା। ନେକ୍ସଟ, ସାମାଜିକ ନ୍ୟାୟ ସରକାରୀ ବ୍ୟବସ୍ଥା। ସାମାଜିକ ନ୍ୟାୟ ପାଇଁ ସରକାରୀ ବ୍ୟବସ୍ଥା ତ କ'ଣ ରହିଛି? ଆରକ୍ଷଣ ବ୍ୟବସ୍ଥା। ଆରକ୍ଷଣ ବ୍ୟବସ୍ଥା ପିଲାମାନେ, ରିଜର୍ଭେସନ୍, ଯେଉଁଟାକି ST, SC, OBC ଓ ଆର୍ଥିକ ଭାବେ ଦୁର୍ବଳ ବର୍ଗ, ଯେଉଁଟାକି EWS ପାଇଁ ଶିକ୍ଷା, ଚାକିରି ଓ ରାଜନୀତିରେ ଆବେଗ, ବୁଝିଲା। ନେକ୍ସଟ ରହିଛି ଅସ୍ପୃଶ୍ୟତା ଉଚ୍ଛେଦ ଓ ନୈତିକ ନୀତି। ତ 1955 SC, Prevention of ଏଟ୍ରୋସିଟିସ୍ ଆକ୍ଟ, ଯେଉଁଟାକି 1989ରେ ଲାଗୁ କରାଯାଇଥିଲା। ବୁଝିଲା? ନେକ୍ସଟ ରହିଛି ଶିକ୍ଷା ଅଧିକାର, ଶିକ୍ଷାର ଅଧିକାର, RTE act 2009 ମସିହା, ଯେଉଁଟାକି ଦରିଦ୍ର ଓ ପଛୁଆ ବର୍ଗର ପିଲାମାନଙ୍କୁ ଶିକ୍ଷା ସୁରକ୍ଷା ନିମନ୍ତେ ଏଇଟା କରାଯାଇଥିଲା। ନେକ୍ସଟ ରହିଛି ମହିଳା ସଶକ୍ତିକରଣ, ମହିଳା ସଂରକ୍ଷଣ ବିଧାନ, ଘରୋଇ ହିଂସା ବିରୋଧୀ ଆଇନ, ବେଟି ବଚାଓ ବେଟି ପଢ଼ାଓ। ବୁଝିଲା? ନେକ୍ସଟ ଆର୍ଥିକ ନ୍ୟାୟ, ଆର୍ଥିକ ନ୍ୟାୟ, ଦାରିଦ୍ରତା ହ୍ରାସ, କାର୍ଯ୍ୟକାରୀ ସାମାଜିକ ନ୍ୟାୟର ଭିତ୍ତିକୁ ଦୃଢ଼ କରିଥାଏ। ତ ନେକ୍ସଟ ରହିଛି ତୁମର ସାମାଜିକ ନ୍ୟାୟ ପାଇଁ ଚ୍ୟାଲେଞ୍ଜ, ଯେଉଁଟାକି ଜାତି ଆଧାରିତ ବଞ୍ଚନା, ଦୁର୍ବଳ ବର୍ଗ ଅନେକ ସ୍ଥାନରେ ଏଯାବତ୍ ମାର୍ଜିନାଲାଇଜ୍ ହେଉଛନ୍ତି। ଏଇଟା ଦେଖିନେବ। ଭାରତରେ ସାମାଜିକ ନ୍ୟାୟର ଲକ୍ଷ୍ୟ କ'ଣ ରହିଛି ଦେଖ। ଏଇଟା ଏକ ସମାନ, ସମାବେଶୀ, ଭେଦଭାବହୀନ ସମାଜ ଗଢ଼ିବା। ସମ୍ବିଧାନ, ଆଇନ, ନୀତି ଓ ସରକାରୀ କାର୍ଯ୍ୟକ୍ରମ ସାମାଜିକ ନ୍ୟାୟ ପାଇଁ ବଡ଼ ମାଧ୍ୟମ। ଏଇଟା ସବୁ ଦେଖିନେବ ପିଲାମାନେ, ବୁଝିଲା? ନେକ୍ସଟ ରହିଛି ଆମେ ଦେଖିବା ଭାରତ ଭାଷାବାଦ, ଭାରତରେ ଭାଷାବାଦର ପ୍ରଭାବ। ତ କିପରି ପ୍ରଭାବ ପକାଇଥିଲା ଦେଖ ଏଇଟା। ଭାଷା ଏପରି ଏକ ସମ୍ବେଦନଶୀଳ କ୍ଷେତ୍ର, ଯାହା ସାମାଜିକ ଓ ରାଜନୈତିକ ସଂହତି ବା ଅସଂହତି ଦ୍ୱାରା ସମ୍ଭବ ହୋଇପାରେ। ପିଲାମାନେ, ତ ଭାଷା ଏପରି ଏକ ସମ୍ବେଦନଶୀଳ କ୍ଷେତ୍ର, ଯାହା ସାମାଜିକ ଓ ରାଜନୈତିକ ସଂହତି ବା ଅସଂହତି ଦ୍ୱାରା ସମ୍ଭବ ହୋଇପାରେ। ଭାଷାର ଅର୍ଥ ଖୋଜି ବସିଲେ ଏହା ଜଣାପଡ଼େ ଯେ, ଯେଉଁ ପ୍ରକାଶ ମାଧ୍ୟମ ଦ୍ୱାରା ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତି ନିକଟରେ ନିଜକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ପ୍ରକାଶିତ କରିପାରେ, ତାହାକୁ ଭାଷା କୁହାଯାଇଥାଏ। ପିଲାମାନେ, ତ କ'ଣ କହିଛି ଦେଖ। ପିଲାମାନେ, ଯେଉଁ ପ୍ରକାଶ ମାଧ୍ୟମରେ, ତ ଭାଷାର ଅର୍ଥ ଖୋଜି ବସିଲେ ଏହା ଜଣାପଡ଼େ ଯେ, ଯେଉଁ ପ୍ରକାଶ ମାଧ୍ୟମରେ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତି ନିକଟରେ ନିଜକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ପ୍ରକାଶିତ କରିପାରେ, ତାହାକୁ ଭାଷା ବୋଲି କୁହାଯାଇଥାଏ। ତ ଏହି ନ୍ୟାୟରେ ବିଚାର କଲେ ଭାରତ ଏକ ବହୁ ଭାଷାଭାଷୀ ଦେଶ ଅଟେ। ପିଲାମାନେ, ତ ଏଠାରେ 179ଟି ଭାଷା ଏବଂ 544ଟି ଲିପି ରହିଅଛି। ତ ଭାରତରେ 179ଟି ଭାଷା ଓ 544ଟି ଲିପି ରହିଅଛି। ପିଲାମାନେ, ବୁଝିଲା? 544ଟି ଲିପି ମନେ ରଖ ଏଇଟା। ଏଇଟା ସବୁ ମନେ ରଖ, 1 ମାର୍କ କ୍ୱେଶ୍ଚିନ୍ ଏଇଟା, ବୁଝିଲା? ତ ଦେଖ, ଭାରତରେ ଭାଷା ସମ୍ବିଧାନର ବ୍ୟବସ୍ଥାନୁଯାୟୀ ପ୍ରତ୍ୟେକ ଗୋଷ୍ଠୀକୁ ନିଜର ଭାଷା ଓ ଲିପି ସଂରକ୍ଷଣ କରିବାର ଯେଉଁ ଅଧିକାର 69 ଧାରାରେ ଦିଆଯାଇଛି, ତାହା ଦ୍ୱାରା ଭାରତର ଭାଷା ସଂଖ୍ୟା ବଢ଼ୁଛି ସିନା, କମୁ ନାହିଁ। ଇଂରେଜ ଶାସନ ସମୟରେ ଇଂରାଜୀ ଭାଷା ସମଗ୍ର ଦେଶରେ ପ୍ରଦର୍ଶିତ ହୋଇଉଠିଥିଲା। ଏହି ଭାଷା ସେତେବେଳେ ସ୍ୱାଧୀନତା ଆନ୍ଦୋଳନକାରୀମାନଙ୍କୁ ଆନ୍ଦୋଳନ ପ୍ରସାରଣ ପାଇଁ ଯଥେଷ୍ଟ ସାହାଯ୍ୟ କରୁଥିଲା। ବୁଝିଲା? ତ ଏଇଟା ଦେଖ, ତ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ଦେଖ। ତ 1928 ମସିହାରେ ମୋତିଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ଯେଉଁ କମିଟି ଭାଷାଭିତ୍ତିକ ପ୍ରଦେଶ ସୃଷ୍ଟି ସପକ୍ଷରେ ମତ ଦେଇଥିଲେ ଯେ, ଇଂରେଜ ସରକାର ଏଥିପାଇଁ କର୍ଣ୍ଣପାତ କରିନଥିଲେ। ଇଂରେଜ ସରକାର ଏଥିପାଇଁ କର୍ଣ୍ଣପାତ କରିନଥିଲେ। ସ୍ୱାଧୀନତା ପ୍ରାପ୍ତି ପରେ ଯେତେବେଳେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଚାଲିଥିଲା, ଭାଷାଭିତ୍ତିକ ପ୍ରଦେଶ ଗଠନ ପାଇଁ ସମ୍ବିଧାନ ପ୍ରଣୟନ ସଭାରେ ଦାବି ଉପସ୍ଥାପିତ କରାଯାଇଥିଲା। ଏହାର ପରୀକ୍ଷା ନିରୀକ୍ଷା ପାଇଁ 1948 ମସିହାରେ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ପଟ୍ଟାଭି ସୀତାରାମେୟାଙ୍କୁ ନେଇ ଗଠିତ ଜେଭିପି କମିଟି ଭାଷାଭିତ୍ତିକ ପ୍ରଦେଶ ଗଠନ ପାଇଁ ସୁପାରିଶ କରିଥିଲେ। ତ ତାଙ୍କୁ ପୂର୍ବରୁ ଆହ୍ଲାବାଦ ହାଇକୋର୍ଟରେ ବିଚାରପତି ଏସ୍. କେ. ଡରଙ୍କ ନେତୃତ୍ୱରେ ଗଠିତ କମିଟି, ଯେଉଁଠି ତତ୍କାଳୀନ ପରିସ୍ଥିତି ଦୃଷ୍ଟିରେ ସେ ପ୍ରକାର ପଦକ୍ଷେପ ନେବା ସପକ୍ଷରେ ଅବଶ୍ୟ ମତ ଦେଇନଥିଲେ। ବୁଝିଲା? ତ ଏଇଟା ଦେଖିନେବ, ରହିଛି କିଛି କିଛି, ତ ନୋଟ୍ କରିନେବ ଏଇଟା। ପିଲାମାନେ, ଦେଖ, ଆଉ ଗୋଟେ ରହିଛି ସରକାରୀ ଭାଷା, ଯେଉଁଟାକି ଇଂରେଜ ସରକାରଙ୍କୁ ହଟାଇବା ସଙ୍ଗେ ସଙ୍ଗେ ଇଂରାଜୀ ଭାଷାକୁ ମଧ୍ୟ ହଟାଇ ଦେବା ପାଇଁ ଉଦ୍ଦେଶ୍ୟ ଆରମ୍ଭ ହୋଇଥିଲା। ପ୍ରାୟ ସର୍ବସମ୍ମତି କ୍ରମେ। ଇଂରାଜୀ ଭାଷାକୁ ଦ୍ୱିତୀୟ ତଥା ସହଯୋଗୀ ଭାଷା ଭାବେ କାର୍ଯ୍ୟକାରୀ ସ୍ଥିତ କରାଗଲା ସମ୍ବିଧାନ। ଏଟା ଦେଖିନେ ବଟେ ପିଲାମାନେ। ତାପରେ ଅଣ ହିନ୍ଦୀ ଭାଷାର ଅଞ୍ଚଳର ଜନମତ ପ୍ରତି ସମ୍ମାନ ପ୍ରଦର୍ଶନ କରି କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କ ସହିତ ପରାମର୍ଶ କଲେ। ଏହି ପରାମର୍ଶ ଫଳରେ ତ୍ରିଭାଷୀ ସୂତ୍ର ଆବିଷ୍କୃତ ହୋଇଥିଲା। ଏହାଦ୍ୱାରା ହିନ୍ଦୀ, ଇଂରାଜୀ ଓ ଆଞ୍ଚଳିକ ଭାଷାମାନେ ଆରମ୍ଭ ହୋଇଥିଲା। ବୁଝିଲା ତ? ନେକ୍ସଟ ଆମେ ଦେଖିବା ଯେଉଁ ଏଟାର 1 ମାର୍କ ଓ 2 ମାର୍କ ଲଙ୍ଗ କ୍ୱେଶ୍ଚନ୍ ମାନେ ରହିଛି, ତ ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଦେବା ଆଉ ଗୋଟେ କ୍ଲାସ୍ରେ। ବୁଝିଲା ତ? ଆଶା କରୁଛି ଭିଡ଼ିଓଟି ଭଲ ଥିବ। ଭିଡ଼ିଓଟି ଭଲ ଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।